ପିଲାମାନେ ମୁଁ ଆଜି ପହଳି ବିଷୟରେ କହୁଛି। ପହଳିର ଶେଷରେ ଗୋଟେ ପ୍ରଶ୍ନ ଆସିବ, ସେ ପ୍ରଶ୍ନର ଉତ୍ତର ତୁମମାନେ ଦେବ। ମୁଁ ଏବେ କହୁଛି। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ। କହିକି ପାରିବ ତା ନାମ ପିଲେ? ଛଟିଆ କହିପାରିବ ନା? କୁହ। ଘର ଜଗୁଥାଏ ଦୁଆରେ ବସି, ସେଥିରେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହତା ଏବେ। ସେ ଜୀବଟି କିଏ? କୁକୁର। କା କା କରି ସିଏରା ବଇ, ନିଦରୁ ଆମକୁ ଦିଏ ଉଠାଇ। କିଏ ସେ କହିବ ତା ନାମ ଭାଇ? କୁହ ତା ନାଁ କ'ଣ? କାଉ। ବୁଝିଲ? ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସାର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? କୁହ ପିଲେ ତା ନାଁ କ'ଣ? ଗାଈ। ହଁ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର। କହିକି ପାରିବ ନାମ ତାହାର? ଶୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ତା ନାଁଟି କ'ଣ? କୋଇଲି।